ଶ୍ରୀଲଙ୍କାର ଦୁର୍ଗତି କାହାକୁ ଅଛପା ନାହିଁ। ଭୀଷଣ ଆର୍ଥିକ ଅସ୍ଥିରତା ଯୋଗୁଁ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପରେ ଦେଶର ରାଷ୍ଟ୍ରମୁଖ୍ୟ ଦେଶ ଛାଡ଼ି ରାତି ରାତି ପଳାୟନ କରିଥିଲେ। ଏବେ ଏହି ବାଟରେ ପଡୋଶୀ ପାକିସ୍ତାନ ମଧ୍ୟ ଯାଉଥିବା ବେଳେ ମନେ ହେଉଛି। ଏଠାରେ ରନ୍ଧନ ଗ୍ୟାସ୍ କିଣିବା ସାଧାରଣତଃ ଲୋକଙ୍କ ପାଇଁ କାଠିକର ପାଠ ହୋଇଛି। ଅଧିକାଂଶ ଲୋକ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି। ସିଲିଣ୍ଡର ପିଛା 10,000 ଟଙ୍କା ବିକ୍ରି ହେଉଛି। ଲୋକେ ପ୍ଲାଷ୍ଟିକ ବ୍ୟାଗରେ ଗ୍ୟାସ୍ ଭରି କରି ନେଉଥିବା ଦେଖିବାକୁ ମିଳିଛି। ଚୀନ ଠାରୁ କରଜ ନେଇ ଦେବାଳିଆ ହୋଇପଡ଼ିଛି ପାକିସ୍ତାନ। ଏହାସହ ପାକିସ୍ତାନ ଉପରେ ଋଣ ବୋଝ ଦିନକୁ ଦିନ ବଢ଼ି 43 ଲକ୍ଷ କୋଟିରେ ପହଞ୍ଚିଲାଣି। ବିଶେଷ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମୟରେ ଦେଶ ସର୍ବାଧିକ ଋଣ କରିଥିବାର ଜଣାପଡ଼ିଛି।